ଆଜି ମୁଁ ଆଉ ମୋ ସାଙ୍ଗ ମଉସାଙ୍କ ଘରକୁ ବୁଲିବା ପାଇଁ ଆସିଥିଲୁ। ମଉସାଙ୍କ ପୋଖରୀରେ ଦେଖେ ତ ବର୍ଷା ଋତୁ ହେଇଥିଲେ ମଧ୍ୟ ପାଣି ଶୁଖିକି କେବଳ ଗେଣ୍ଡା ଗୁଡ଼ା ହିଁ ଦିଶୁଛନ୍ତି। ଆମେ ଦୁହେଁ ଲୋଭ ସମ୍ଭାଳି ନ ପାରିକି କୁଢ଼େଇବାକୁ ଲାଗି ପଡ଼ିଲୁ। ଆଉ ମୋ ସାଙ୍ଗ ପୁରା ଗେଣ୍ଡା କୁଢ଼ଉଛି ଦେଖନ୍ତୁ କେମିତି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ପ୍ରଥମ ଥର କରି ଦେଖୁଥିଲେ ନିହାତି ସବସ୍କ୍ରାଇବ୍ କରିବେ। ଆଉ ମୁଁ ଗେଣ୍ଡା ଖୋଜୁ ଖୋଜୁ ଗୋଟେ ବଡ଼ ଗେଣ୍ଡାଟିଏ ପାଇଲି ଆଉ ବହୁତ ଖୁସି ଲାଗିଲା। ଆଉ ତାପରେ ଆମେ ଘରକୁ ନେଇଗଲୁ। ମୁଁ କୁନ୍ଦୁରି ତୋଳି ଆଣିଲି ବାଡ଼ିରୁ। ତାପରେ ମୁଁ କୁନ୍ଦୁରିକୁ କାଟିବାକୁ ଲାଗି ପଡ଼ିଲି। କୁନ୍ଦୁରି କାଟି ସାରିକି ମୁଁ ସବୁ ଜିନିଷକୁ ରେଡ଼ି କଲି। ଜିନିଷ ରେଡ଼ି ହେଲା ପରେ କଢ଼ାରେ ଟିକେ ରିଫାଇନ୍ ତେଲ ଦେଇକି କିଛି ଜିରା ଦେଇଦେଲି। ତାପରେ ପୋଟଳ ମସଲା ଦେଇଦେଲି। ତାପରେ ପିଆଜ କାଟିକି ଦେଲି। ତାପରେ ଲଙ୍କା ରସୁଣ ବଟା ଦେଇଦେଲି, ଘାଣ୍ଟି ଦେଲି। ତାପରେ ଗେଣ୍ଡାକୁ ବି ଢାଳି ଦେଲି, କିଛି ସମୟ ଘାଣ୍ଟି ଦେଲି। ତାପରେ କୁନ୍ଦୁରି କଟାକୁ ଦେଇଦେଲି, ଘାଣ୍ଟି ଦେଲି। ଗୋଟେ ଚାମଚ ହଳଦୀ ଗୁଣ୍ଡ, ଲୁଣ ଗୁଣ୍ଡ ଦେଇକି ଅଳ୍ପ ପରିମାଣ ପାଣି ଦେଇକି ଥାଳି ଢଙ୍କେଇକି ଥାଳି ଖସେଇ ଦେଲି। ତାପରେ ପଖାଳ ଭାତରେ ଲୁଣ ଆଉ ଲେମ୍ବୁ ଚିପୁଡ଼ି ଦେଲି। ଆଉ ଗେଣ୍ଡା ଆଉ କୁନ୍ଦୁରି ଭଜା ସହିତ ଜମେଇକି ଖାଇଲି। କିନ୍ତୁ ବହୁତ ଟେଷ୍ଟି ଲାଗୁଥିଲା ଆଉ।